हाय नमस्कार समस्त को मु सौम्या स्वागत करुच्ची मो चैनल सौम्या दास को। देखो मो पुओ देखुची मोबाइल तार वॉकर रे बसिकी एबे तो जेते टाइम भी माने सी एमती बसिया पई चेष्टा करची कि उठिया पई चेष्टा करची तो वॉकर रे ताको बसौची मु काइना ताको भी फ्री लगुची मजा लगुची सेमतिर भी मोबाइल देखुची तो तार भी टाइम पास सी भी एथर कंफर्टेबल हो गलानी से तो बसी थाउची ता वीडियो सी देखुची एबे वॉकर रे बसिकी देखंतु मोबाइल रे। ताको बसे देकी वॉकर रे देखुतिली से कौन करची कौन नहीं कहीकी से देखुची आराम रे डरू नहीं किछि नहीं। ଏବେ ଆଗ ଅପେକ୍ଷା ବହୁତ ଫ୍ରି ହେଲାଣି ୱାକରରେ ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ବସେଇଥିଲେ ଯେଉଁ ପ୍ରକାର କାନ୍ଦିଥିଲା ଯେଉଁ ପ୍ରକାର ଡରିଥିଲା ଏବେ ଆଉ ସେତିକି ତାର ଡର ଭୟ ନାହିଁ ତ ଦେଖିଲେ ମଜା ଲାଗୁଛି ଖୁସି ଲାଗୁଛି ଦେଖିଲେ ବି ଏମିତି ବସିକି ଦେଖୁଛି କେତେ ଟାଇମ୍ ତ ନହେଲେ ବି ମାନେ କେତେ ଟାଇମ୍ ମାନେ ଏମିତି ବୁଲେଇବାକୁ ପଡ଼ୁଛି ଧରିକି ସେଇଟା। देखो वीडियोटा को तो मुझे बहुत फास्ट कर देइछि जो थी कि माने वीडियोटा बहुत लंबा भी हेनी आ कम टाइम रे तार सबू जाक एक्टिविटी भी रहिबो तो देखो सी खेलुला ता वाकर रे केतले से चकरीटा बुलाऊँच तो केतले ता वाकर रो म्यूजिक भी प्ले करछि देखिया भी मजा लगुच एमती।
ଦେଖନ୍ତୁ ଏମିତି ସେ ପଛକୁ ପଛକୁ ଯାଉଛି ଏଥର ହାମ୍ବୁଡ଼ିବାକୁ ଚେଷ୍ଟା କରୁଛି କିନ୍ତୁ ଆଗକୁ ଆସିପାରୁନି ପଛକୁ ପଳଉଛି। ଦେଖନ୍ତୁ କେମିତି ଯାଉଛି ପୁରା ଧଡ଼ା ପର୍ଯ୍ୟନ୍ତ ପଳେଇଲାଣି ଏଇଠି ଶୋଇଥିଲା ସିଏ। ମୁଁ ତାକୁ ଆଗକୁ ଆଣୁଛି ତାକୁ ଆଗକୁ ଆଣିଲେ ପୁଣି ଉଠିବାକୁ ଚେଷ୍ଟା କରିବ ସିଏ ପଛକୁ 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 ଯିବ ହାମ୍ବୁଡ଼ିବାକୁ ଚେଷ୍ଟା କରୁଛି ଆଗକୁ ଆସିପାରୁନି ପଛକୁ ପଳଉଛି କେମିତି ଯାଉଛି ସେ କିନ୍ତୁ ହାଲିଆ ହେଇଯାଉଛି ଟିକେରେ। ଏମିତି ହବ ପଛକୁ ପଛକୁ ଯିବ। ଦେଖନ୍ତୁ ସେ ଏଇଠି ଶୋଇଥିଲା କୁଆଡ଼େ ଗଲାଣି। ଏମିତି ହେଇ ହେଇ ପଛକୁ ପଛକୁ ଯାଉଛି। ଆଥରେ ଧଡ଼ା ପର୍ଯ୍ୟନ୍ତ ପଳେଇଲାଣି ଖଟର। फ्राई शुरू हो गया। फिश फ्राई बनाने के चक्कर में 10 बज गया। हाँ 10 बजा। उसके बाद बोल रहे हैं कि अभी तुम चावल बना दो, अभी तुम उसमें खेलिया पे आछी या ना होचे आराध्या इधर देखो ଏବେ ଆମେ ତଳକୁ ଯାଇଥିଲୁ ବୁଲିବା ପାଇଁ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ନେଇଥିଲେ ତଳକୁ। ଏଇଟା ସେ ଗୋଟେ अभी देख रहे ग्राउंड देखो। छोट हाँ बाय करो पवन, हाय करो, हाय ଏଥିରେ ଛୋଟ ପିଲାମାନେ ବି ଖେଳିବା ପାଇଁ हेलो ବହୁତ ପ୍ରକାର ଅଛି ଏମିତି। हेलो बोलो, देख रहे हो आप देखो देखो ना, इधर देखो, इधर। हाय, ये कौन है? ये कौन है? ये कौन है बाबू? ये कौन है? हाँ अभी देखो हंस रहा है ना। ଏବେ ଯାହା ବି ଦେଖିଲେ ଆପଣ ସେ ଆମର ଏଇ ବିଲ୍ଡିଂ ସାଇଡ଼ରେ ହିଁ ଆଉ ଗୋଟେ ବିଲ୍ଡିଂ ଅଛି ସେଇଠି ରହୁଛନ୍ତି ସେ। ତାଙ୍କର ବି ପୋଷ୍ଟିଂ ତ ପଳେଇ ଆସିଛି ହଜବେଣ୍ଡଙ୍କର। ସେମାନଙ୍କର ନେଟିଭ୍ ପ୍ଲେସ୍ ହେଉଛି ସେ ଗୁହାଟୀ ସାଇଡ଼ର କୁଆଡ଼େ, ସେମାନେ ବେଙ୍ଗଲିକା। ତ कालो बेटा ଏବେ ତ ଆମେ ଘରକୁ ରିଟର୍ନ ହେଉଛୁ। ଦେଖନ୍ତୁ କେମିତି ଦେଖୁଛି ମୋ ପୁଅ। ତ ମୁଁ ବି ଓଲଟା ବୁଲିକି ତାର ଏକ୍ସପ୍ରେସନ୍ ସବୁ ରେକର୍ଡ଼ କରିଥିଲି। ମାନେ ସେ କେମିତି ଦେଖୁଛି ବାହାରକୁ ଗଲେ ମୋତେ ଦେଖିବା ପାଇଁ ମଜା ଲାଗୁଛି ବହୁତ। देख जी, चल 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 चल। ଦେଖନ୍ତୁ ଏବେ କେମିତି ପୁଣି ଷ୍ଟାର୍ଟ ହେଇଗଲାଣି ନଟିଆ କମେଡ଼ି ଦେଖା ୱାକରରେ ବସିକି। ଆଉ ଟିକେ ସମୟ ପରେ ତା ବାପା ଆସିବେ। ସିଏ ନଟିଆ କମେଡ଼ି ଦେଖି ଦେଖି ୱାକରରେ ବସିକି ୱେଟ୍ କରୁଛି। ସେ ଗୋଟେ ଲୟରେ ଟିଭି ଦେଖା ଚାଲିଛି ତାର। କ'ଣ ଏଇଟା କହୁଛି କ'ଣ ନାହିଁ ବୋଲି ସେ ପୁରା ଗୋଟେ ଲୟରେ ଦେଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ନୂଆ ଯଦି ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ତା ବାପା ଆସିଲେ ଫାର୍ଷ୍ଟରେ ଦେଖିବେ ସେ କ୍ୟାପ୍ ଲଗେଇକି ସେ ମାନେ ଫ୍ୟୁଚରରେ ଏମିତି ଆର୍ମି ହେଲେ କେମିତି ଦେଖାଯିବ କ'ଣ ତାକୁ କ୍ୟାପ୍ ବାହାର କରିକି ତାକୁ ଲଗେଇକି ଦେଖୁଛନ୍ତି।